ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ super soft spongy custard cake ତିଆରି କରିବା। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲ୍ ନେଇଯାଇଛି। ଏବେ ମୁଁ ସେଥିରେ ଗୋଟିଏ କପ୍ ମଇଦା ଦେଉଛି। କେକ୍ ତିଆରି କରିବା ପାଇଁ ଯେକୌଣସି ମାପଟିଏ ସେଟ୍ କରିନିଅନ୍ତୁ। ସେଥିରେ ମାପିକି ସବୁ ଜିନିଷକୁ ନେବେ, ତାହେଲେ କେକ୍ଟି ପୁରା ସ୍ପଞ୍ଜି ବନିବ। ଏବେ ଏଥିରେ 1/4 କପ୍ କଷ୍ଟାର୍ଡ଼ ପାଉଡ଼ର ଦେବା। ଯେତିକି ମଇଦା ନେଇଛନ୍ତି, ତାର ଚାରି ଭାଗରୁ ଗୋଟିଏ ଭାଗ କଷ୍ଟାର୍ଡ଼ ପାଉଡ଼ର ନିଅନ୍ତୁ। ଏବେ ଏଥିରେ 1/4 କପ୍ ଅମୁଲ ଦେବା। ଯେତିକି କଷ୍ଟାର୍ଡ଼ ପାଉଡ଼ର ନେଉଛନ୍ତି, ସେତିକି ଅମୁଲ ମଧ୍ୟ ନିଅନ୍ତୁ। ତା ସହିତ ଏଥିରେ ଗୋଟିଏ ଚାମଚ ବେକିଂ ପାଉଡ଼ର ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇବା। ଏବେ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା। ଏବେ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ଅଧା କପ୍ ଚିନି ଦେଉଛି। ଯେତିକି ମଇଦା ନେଇଥିଲି, ତାର ଅଧା ମୁଁ ଚିନି ନେଉଛି। ଆପଣ ଯେତିକି ମିଠା ଖାଆନ୍ତି, ସେହି ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ଏବେ ଚିନିକୁ ଆମେ ପୁରା ଚିକ୍କଣ କରିକି ଗୁଣ୍ଡ କରିନେବା। ଦେଖନ୍ତୁ, ଚିନିକୁ ମୁଁ ଭଲ ଭାବରେ ଗୁଣ୍ଡ କରିନେଇଛି। ଏବେ ଏଥିରେ ଆମେ 1/4 କପ୍ ତେଲ ଦେବା। ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଏହା ବଦଳରେ ଘିଅ କିମ୍ବା ବଟର ମଧ୍ୟ ନେଇପାରିବେ। ଯେତିକି ମଇଦା ନେଇଛନ୍ତି, ତାର ଚାରି ଭାଗରୁ ଗୋଟିଏ ଭାଗ ତେଲ ନେବେ। ଏବେ ତେଲ ଓ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ତେଲ ଓ ଚିନି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଏଥିରେ ଆମେ 3-4 ଚାମଚ ପାଣି ଦେବା। ଏସବୁକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ପାଣି ବଦଳରେ କ୍ଷୀର ମଧ୍ୟ ନେଇପାରିବେ। ଏବେ ଆପଣମାନେ ଦେଖିପାରୁଥିବେ, ତେଲ, ଚିନି ଓ ପାଣି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇକି ପୁରା ସ୍ମୁଥ ହୋଇଯାଇଛି। ଯଦି ତେଲ, ଚିନି ଓ ପାଣିକୁ ଆମେ ହାତରେ ଫେଣ୍ଟିଥାନ୍ତେ, ତାହେଲେ ବହୁତ ସମୟ ଲାଗିଯାଇଥାନ୍ତା। ଏବେ ଏହାକୁ ଆମେ ଗୋଟିଏ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଏହାକୁ ମୁଁ ଗୋଟିଏ ଜାଗାକୁ କାଢ଼ି ନେଇଛି। ଏବେ ଏଥିରେ ଆମେ ମଇଦା, କଷ୍ଟାର୍ଡ଼ ପାଉଡ଼ର, ଅମୁଲ ଏସବୁକୁ ଯେଉଁ ମିଶେଇକି ରଖିଥିଲେ, ସେଥିରୁ ଏଥି ଅଳ୍ପ ଅଳ୍ପ ଦେଇକି ଏହାକୁ ଆମେ ଭଲ ଭାବରେ ମିଶାଇବା। ଅଳ୍ପ ଅଳ୍ପ କରିକି ମିଶାନ୍ତୁ, ଏକା ସାଙ୍ଗରେ ସବୁ ପାଉଡ଼ର ଜିନିଷକୁ ଦିଅନ୍ତୁ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ସ୍ମୁଥ ବେଟର ତିଆରି କରିନେବା। ବେଟରକୁ ଅଧିକା ଗାଢ଼ା କିମ୍ବା ଅଧିକା ପତଳା ବି କରିବେନି। ଏବେ ଦେଖନ୍ତୁ, କେକ୍ ପାଇଁ ବେଟର ତିଆରି ହୋଇଗଲାଣି। ଏବେ ମୁଁ ଆପଣମାନଙ୍କୁ ବେଟରର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ରଖିବେ, ୟାଠୁ ଆଉ ମୋଟା କିମ୍ବା ପତଳା କରିବେନି। କେକ୍ ତିଆରି କରିବା ପାଇଁ ମୁଁ ଗୋଟିଏ ଷ୍ଟିଲର ବାଉଲ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି, ତାହେଲେ ଆପଣ ସେଥିରେ ତିଆରି କରନ୍ତୁ। ଏବେ ଏଥିରେ ଗୋଟିଏ ଚାମଚ ତେଲ ଦେଇକି ତେଲକୁ ବାଉଲର ଚାରିପଟେ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ଏହି ବାଉଲରେ ଶୁଖିଲା ମଇଦା ଦେଇକି ମଇଦାକୁ ବାଉଲର ଚାରିପଟେ ଲଗାଇ ନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ସେହିପରି ଭାବରେ ଆପଣମାନେ ମଧ୍ୟ କରିନେବେ। ଏମିତି କରିବା ଦ୍ୱାରା କେକ୍ ଯେତେବେଳେ ବେକ୍ ହୋଇସାରିବ, ତାହା ସହଜରେ ବାହାରକୁ କାଢ଼ି ହୋଇଯିବ। ଏବେ ଦେଖନ୍ତୁ, ମଇଦାକୁ ମୁଁ ବାଉଲର ଚାରିପଟେ ଭଲ ଭାବରେ ଲଗାଇ ନେଇଛି। ଏବେ ଏଥିରେ ପ୍ରସ୍ତୁତ କରି ରଖିଥିବା କେକ୍ ବେଟରକୁ ଦେବା। କିଛିଟା ବାଦାମକୁ ଛୋଟ ଛୋଟ ସାଇଜରେ କାଟିକି ଏହା ଉପରେ ଦେଇନେବା। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଅଛି, ତାହେଲେ ଆପଣ ସେହା ଦେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ବି ଡ୍ରାଏ ଫ୍ରୁଟ୍ସ ନାହିଁ, ତାହେଲେ ଆପଣ ଏହାକୁ ପ୍ଲେନ୍ ତିଆରି କରିପାରିବେ। ଏବେ କେକ୍କୁ ଆମେ ବେକ୍ କରିନେବା। କେକ୍କୁ ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟିଏ ବଡ଼ ସାଇଜର ଜାଗା ନେଇଯାଇଛି। ତା ଭିତରେ ମୁଁ ଲୁଣ ଦେଇ ନେଇଛି ଓ ଲୁଣ ଉପରେ ମୁଁ ଗୋଟିଏ ଗିନାକୁ ଥୋଇ ନେଇଛି। ଗିନା ବଦଳରେ ଆପଣ ଷ୍ଟାଣ୍ଡ ମଧ୍ୟ ରଖିପାରିବେ। ଲୁଣକୁ ମୁଁ 5 ମିନିଟ୍ ହେବ ଗରମ କରି ନେଇଛି। ୟାଠୁ ଆଉ ଅଧିକା ସମୟ ଗରମ କରିବେନି। ଏବେ ଏହା ଉପରେ କେକ୍ ବେଟରକୁ ରଖିନେବା। ଏହାକୁ କଭର କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ବେକ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି କେକ୍କୁ ବେକ୍ କରିବେ। 50 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। କେକ୍ ଭଲ ଭାବରେ ସିଝିଛି ନା ନାହିଁ ଚେକ୍ କରିବା ପାଇଁ ତା ଭିତରେ ମୁଁ ଗୋଟିଏ ଛୁରୀକୁ ଫୋଡ଼ିକି ଦେଖୁଛି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ବାହାରିଛି, ତା ମାନେ କେକ୍ଟି ଭଲ ଭାବରେ ବେକ୍ ହୋଇଯାଇଛି। ଏବେ କେକ୍କୁ ପୁରା ଥଣ୍ଡା କରିନେବା, ତାପରେ ଯାଇ କେକ୍କୁ ଡିମୋଲ୍ଡ କରିବା। ଏବେ ଦେଖନ୍ତୁ, କେକ୍ ପୁରା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ କେକ୍ର ଚାରିପଟକୁ ଏମିତି ଚଲାଇ ନେବା, ଯାହାଦ୍ୱାରା କେକ୍ଟି ସହଜରେ କାଢ଼ି ହୋଇଯିବ। ଏବେ ଗୋଟିଏ ପ୍ଲେଟ୍ ଆଣିକି କେକ୍ ବାଉଲ୍ ଉପରେ ଥୋଇ ନେବା ଓ କେକ୍କୁ ଓଲଟାଇ ନେବା, ଯାହାଦ୍ୱାରା କେକ୍ଟି ସହଜରେ ବାହାରକୁ କାଢ଼ି ହୋଇଯିବ। ଏବେ ଦେଖନ୍ତୁ, କେକ୍ଟି କେତେ ସହଜରେ ବାହାରକୁ କାଢ଼ି ହୋଇଗଲା। ଏବେ କେକ୍କୁ ପୁଣି ଥରେ ଓଲଟାଇକି ସିଧା କରିନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଷ୍ଟାର୍ଡ କେକ୍। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ କେକ୍କୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, କେକ୍ଟି କେତେ ସ୍ପଞ୍ଜି ହୋଇଛି ଓ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।